ଭାଇ ଦେଓନାରାୟଣ ହଁ କିଏ ଭାଇ ଆଉ କିଏ ବରଖା ଶୁଣିଲେନି ତୁମେ ତାହାକେ ବରଖା କହ ଆରେ ବଢିଯିବା ବୃଥା ବୃଥା ଭାବ ମୋର ଭାଇ ଦେଉନାରେ ଯୋଉ ବଢି ବଢି ଯାଉଛନ୍ତି ନା ଇଏ ହଉଛି ତାଙ୍କର ବିନାଶ ହେବାର କାରଣ ସତ କଥା ନାଇଁ ନାଇଁ ବ୍ରେକ୍ ଟିକେ ଧରିଦିଅ କିଛି ନାଇଁ ଗାଡି ରେସ୍ ରେ ଯାଉଥିଲେ ଡ୍ରାଇଭର ବ୍ରେକ୍ ଧରିଦେଲେ ଗଙ୍ଗାଧର ମେହେର କହନ୍ତି କହୁଛନ୍ତି ଗଙ୍ଗାଧର ମେହେର କହୁଛନ୍ତି ଏପଟେ କହୁଛନ୍ତି ଭଞ୍ଜ କହୁଛନ୍ତି ଗାଉଛନ୍ତି ଗୋଟିଏ ପଦ ଗାଉଛନ୍ତି ଗୋଟିଏ ପଦ ତାର ପ୍ରଶ୍ନ ପ୍ରଶ୍ନ ତୁମେ ଶିଖି ନାହିଁ ଦେଇ ଜାଣ ନାହିଁ ବିଷ୍ମଙ୍କର କେଉଁ ଜାଗାରେ କେତେ ସର ଥିଲା ତୁମକୁ ଜଣା ଅଛି ସରସଜ୍ୟା କେତେ ଉପରକୁ ଥିଲେ କେତେ ତଳକୁ ଥିଲେ ଭୀଷ୍ମଙ୍କ ବଚନେ ପାର୍ଥ ବେଶୀ ମନ ଭେଦି ସର ସର କଳା ସରେ ସରେ ଛନ୍ଦି ଦେଖିଛ ପୁରାଣ ଦେଖିଛ ଥିଲେ ଆରେ ମାର୍ଗଶିର ମାସରେ ମହାଭାରତ ଯୁଦ୍ଧ ଆରମ୍ଭ ହେଇଥିଲା ଏଇ ସମୟରେ ସୂର୍ଯ୍ୟଦେବ ଦକ୍ଷିଣ ଦିଗରେ ଯାଆନ୍ତି ଦକ୍ଷିଣରେ ଦକ୍ଷିଣରେ ମୃତ୍ୟୁରେ ଟିକେ ଅଶୁଭ ହୁଏ ଉତ୍ତରାୟଣରେ ମୃତ୍ୟୁ ହେଲେ ସେ ଲୋକ ବୈକୁଣ୍ଠକୁ ପ୍ରାପ୍ତ ହୁଏ ଉତ୍ତରାୟଣ ହେବା ପର୍ଯ୍ୟନ୍ତ ତାଙ୍କର ଇଚ୍ଛା ମୃତ୍ୟୁ ନା ମରିବି କହିଲେ ମରିବି ନହେଲେ ମରିବି ନାହିଁ ସେଇ କାରଣରୁ ସେ ବାବନ ଦିନ ପର୍ଯ୍ୟନ୍ତ ସେ ପ୍ରଶ୍ନ କରି ଜାଣନି କହିଦେଲେ ପିଲାମାନେ ବି ବଢିଆ ସର କହିଦଉଛ କଲିଯୁଗର ଭକ୍ତ ହେଲା ତୁ ତୁ ଟା ସଦା ସର୍ବଦା ରାମ ରାମ ଜପୁଛି କିଏ ଶିଖଉଛି ତୁମକୁ ଆଉ ଅସ୍ତ୍ର ହେଲା ଦା ଏ ଦାରେ ପୃଥିବୀଟା ନାଶ ହଉଛି ଚଳୁଛି କି ସୁନ୍ଦର ଉତ୍ତର ଶିଖଉଛ ତୁମର ଗାୟକକୁ ଏଇଥିରେ ଲାଗିଲୁ ବୋଲି ଆଜ୍ଞା ହସ୍ପିଟାଲରେ କହୁଥିଲେ ଡାକ୍ତର ମାନେ ହସ୍ପିଟାଲରେ ଆଗରେ ପାନ ଫେଲାରେ ପାନ ଖାଉଥିଲୁ ବୋଲେ ଡାକ୍ତର ସିଭିଲ ସର୍ଜନ ଟେ କହୁଥିଲା କାହାରେ ଗୋଡ ଭାଙ୍ଗିଗଲେ ଆମ୍ବୁଲାନ୍ସ ଇନ ଭର୍ତ୍ତି କରିବି ବୋଲୁଥିଲା ତୁମର ଗୁରୁକେ କାଲି ନବ ଯେନ୍ ଦେଗାନ ଦେଖୁଛନ୍ତି ଖାଲି ଖସରି ପଡିଲେ କେନ୍ତା ହେବା ଗୁଡ଼ିରେ ଭାଙ୍ଗେ ବୁହିକିରି ନବ କାଶ ବି ଯେନ୍ ପଇସା ଗୁଡା ତୁ ପାଇଥିବ କଟିବ ନା ଗାୟକ ଲକ୍ଷଣ ଗାୟକ କର୍ତ୍ତବ୍ୟ କଣ କହିଲା ଶିଖ ଜଙ୍ଗଲର ପକ୍ଷୀକୁ ଦେଉନାରାୟଣ ବାବୁ ତାଲି ମାରିଦେଲେ ଉଡିଯିବ ପସାରି ଘରର ପାରାକେ ଘଟ ପିଟିଲେ ବି ସେ ଉଡେନି ସବୁବେଳେ ଢଣ୍ଡନ ଢଣ୍ଡନ ଶୁଣୁଛି ତୁମେ ଭାବୁଛ ଏଇଟାକୁ ଉଡେଇ ଦେବ ତୁମର ଏ ଏରିଆ ଗାୟକ ମାନଙ୍କୁ ପାଲିଆ ମାନଙ୍କୁ ଢଙ୍କେ ପହଞ୍ଚିଛ ଦେଖିକିରି କେତେ ଦେଖ ଦେଖୁଛ ଦେଖ ଗୁଟେ ଗୁଟେ ରାତି ବାଳା ହଉଛି ଯଦି ତିନି ଦିନ ହେତା ନା ତୁମର ଦେଖତ ଆରେ ଖୋଜା ଚାଲିଥିଲା ରେ ଧରା ମଜା ବାହାରି ହଁ
ବିଶ୍ୱାସ ସାରି ଦେଲ ହଁ ଆକାଲ ଗ୍ରାହକ ତେ ଯିବା ବୋଲେ 5,500 ନଉଛ ପା ହଁ ନା ସବାର ସାତ ଲୋକ ଯ 5,500 କେ ଆବି ଆରେ ଦର୍ଦୀ ରେ ନା କେ ଭାଇ ଲଜ୍ଜା ଲାଗବାର କଥା 9,500 ବୋଲ କହି ଦେଲେ 2,000 ତ କର 1,000 ଲେଟୁ କରବେ ହଁ ଏବେ ତ ହବା ହଁ ଆମ ଦେଶେ କହୁ ତାକୁ ନିମକ ହଁ ମେହରନ କର ଲାଗେ ହଁ ଲେଖି ଦେଇଛ ହଁ ଲେଖି ଦିଅ ତମ ନିମକ ଖରାପ ହବ କାମ ଯଦି ଭଲ କରି ପାରିବ ନାଇଁ ନାଇଁ କରୁଛ କନେ ଦିନ ପରେ ଏଟା ହଁ ହଁ ମା କରୁ ତା ହଁ ଡ୍ୟୁଟି କରୁଛ ହଁ ଆଉ ବୃନ୍ଦାବତୀ ମା ବାପା କାହିଁ ଗଲେ ହଁ ଜେନେ ହଉ ତ ଶୁଇଥିବେ ଉଠିକି ଆଗେ ବୃନ୍ଦାବତୀ ମା ବାପା ପହିଲା ପାଲା ଶିଖ ହଁ ଯେତେ ଦିନ ପର୍ଯ୍ୟନ୍ତ ତୁମର ନମ୍ରତା ଭାବ ଆସିବ ନାହିଁ ମେହର କଣ ଲେଖିଲେ ହଁ ଲେଖିଲେ ଗୁରୁ କିଏ ତୁମକୁ ଜଣା ଅଛି ଗୁରୁ ପରେ